ये गाँ होची ये राजा आचार्य राजा स्वाई कर डाहाण हाथ रंजन आचार्य एरिया ये देखो ये घर कह रहे मो स्त्री ना रे पैसा उठी रंजन आचार्य राजा स्वाई खाई कितने लक्ष 20,000 टाइम इंद्रदास पैसा उठाई खाई रंजन आचार्य पूर्वतन चेयरमैन थे राजा स्वाई डाहाण हाथ ଆପଣ ତାଙ୍କୁ ଯାଇକି କହିଲେ ଆଜ୍ଞା କେହି ଶୁଣିଲେ ମାଉସୀ ଆପଣଙ୍କ ଘରେ ଇଏ ମାଉସୀ କେମିତି ହଇରାଣ ହଉଛନ୍ତି? ହଁ ବହୁତ ହଇରାଣ, ଗୋଡ଼ ହାତ ତ ଚଳୁ ନାହିଁ, ବର୍ଷା ଦିନେ ହଇରାଣ ହଉଛନ୍ତି, ପାଣି ଗଳୁଛି। ହଁ ବାପା, ଆଉ ଛାଉଣି କରିବି କେଉଁଠୁ ଆଣିକି? ପୁଅର ତ 4 ଛୁଆ, ସିଏ ଛାଉଣି କରିପାରୁନି। ଦେଖିବା କେମିତି ଚଳୁଛନ୍ତି, ରୋଷେଇ ଘର କୋଉଠି ରୋଷେଇ କରୁଛନ୍ତି? ଆଜ୍ଞା ଏଇ ରୋଷେଇ ଏଇଠି ପାଣି ଫାଣି ଗଳୁଥିବ ଘର ଭିତରେ ରୋଷେଇ କରୁଛି। ବା ଦେଖନ୍ତୁ ରିଆଲିଟି, ମାଉସୀଙ୍କର ସେ ଆଖି ମାଉସୀ ଆଖିରେ ଲୁହ, ଏ ମାଉସୀ ଆଖିରେ ଲୁହ, ଟଙ୍କା ଉଠେଇ ନେଇକି ଠକୁଛନ୍ତି ଏବଂ ଇଏ ପାଉନାହାନ୍ତି। ଏବଂ ଏଠି ଯେଉଁମାନେ ଅଛନ୍ତି ତାଙ୍କ ରିଆକ୍ସନ ନବା। ଆଉ ଟିକେ ଘର ବି ଦେଖିବା, ଏଠି ଦେଖନ୍ତୁ ଏ ସବୁ ଚାଳ ଘର ଏବଂ ଇଏ ଏରିଆକୁ ସବୁଠୁ ଅଭାବୁ ଯାହା କହୁଥିଲେ ତଥ୍ୟ ଅନୁସାରେ ସେ ଯାହା କହୁଛନ୍ତି ଦସ୍ତାବିଜ ଅନୁସାରେ ତଥ୍ୟ ଅନୁସାରେ ଇଏ ବି ଦେଖନ୍ତୁ ଚାଳ ଘର, ଚାରିଆଡ଼େ ଚାଳ ଘର ଏ ଗାଁ ସାରା। ଏବଂ ଲୋକମାନେ ଏଇଭଳି ଭାବେ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଆପଣଙ୍କର କ'ଣ ହେଇଛି? ଆମ ଇନ୍ଦିରାବାସ 4 ଇନ୍ଦିରାବାସ କୁମାରପୁର ଗାଁରେ ଦେଉଛି, ଲୋକ ଦେଖି ତାର ଦଉଛି, ତାର ଦଳୀୟ ଲୋକକୁ ଦଉଛି, ଦଳୀୟ ଲୋକକୁ ଦଳ ଆଧାରରେ। ମୁଁ 4 ୱାର୍ଡରେ ଆପଣ ଆମ ଘର ଇନକ୍ୱାରୀ କରିବେ ଆସିଛନ୍ତି, ରୋଷେଇ ନାହିଁ ଆଜ୍ଞା କିଛି। ମୁଁ ସାଧାରଣ ଲୋକ, ଗରିବ ଡେଲି ମଜୁରିଆ, ମୋ ଘରକୁ ଯେତେବେଳେ କହିଲି ଇନ୍ଦିରାବାସ ଖଣ୍ଡେ ଦିଅ ନା ତତେ ମିଳିବ ନାହିଁ, ତୁ ଆମ ଦଳୀୟ ଲୋକ ନୁହଁ। ଆଚ୍ଛା ଆଜ୍ଞା, ତେଲୁଗୁଡ଼ି ବ୍ଲକ ଚେୟାରମ୍ୟାନ ବିଧାୟକ କେହି ଆସୁଛନ୍ତି କହୁଛନ୍ତି ତମକୁ ଦିଆ ହବ ନାହିଁ, ତମେ ତାଙ୍କ ଦଳରେ ନାହ ମାନେ ତମକୁ ଦିଆ ହବନି। ଇଏ ହଉଛି ବାସ୍ତବତା, ଯେ ଦଳରେ ନାହ ବୋଲି ଆବାସ ମିଳିବନି, ମାନେ ଦଳୀୟ ଆଧାରରେ ଆବାସ ମିଳୁଥିବାର ଯୋଉ ଅଭିଯୋଗ କରୁଛନ୍ତି ବିରୋଧୀ, ଇଏ ହଉଛି ତାର ପ୍ରମାଣ। ଗୋଟେ କେନ୍ଦ୍ରୀୟ ଟିମ୍ ଆସିଥିଲା ଆଜ୍ଞା, ପୁରା ଧରିଲା କେଳେଙ୍କାରୀର ପୁରା ଘୁଟାଲାକୁ ସାମ୍ନାକୁ ଆଣିଲା ଏବଂ ଆକ୍ସନ ନବା ପାଇଁ ବି ରାଜ୍ୟ ସରକାରଙ୍କୁ କହିଲା, କିଛି ଆକ୍ସନ ହେଲାନି। 1,200,000 ଘରରେ ଅନିୟମିତତା ହେଇଛି ଇଏ ପ୍ରମାଣ ଅଛି, କିନ୍ତୁ ତା ସତ୍ତ୍ୱେ ଏଠି କାହାକୁ ମିଳୁନି। जदि आपंक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।